ରଙ୍ଗବତୀ ଗୋ ରଙ୍ଗବତୀ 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 କ'ଣ କଲ ତା ହଁ ପଦେ କହନ କଥା ହାଏ ରଙ୍ଗବତୀ ରଙ୍ଗବତୀ କ'ଣ କଲ ତା ହଁ ପଦେ କହନ କଥା। ମା ସମଲେଶ୍ୱରୀଙ୍କୁ ମୋର ନମସ୍କାର। ଏଇଟା ତ ମୁଁ ପାଇନି, ଏଇଟା ଓଡ଼ିଶାର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପଦ୍ମଶ୍ରୀ ପାଇଛି, କ୍ରିଷ୍ଣା ପଟେଲ ନୁହଁ। ମତେ ବହୁତ ଖୁସି ଲାଗୁଛି। କାହାକୁ ହେଲେ କହୁଥାନ୍ତି ଆପଣ ଶ୍ରେୟ ଦେବେ? ଏଇ ଯୋଉ ପୁରସ୍କାରଟି ପାଇଲେ ଆପଣ କାହାକୁ ଶ୍ରେୟ ଦେବେ? କାହାକୁ ଶ୍ରେୟ ଦେବେ? କାହାକୁ ଧନ୍ୟବାଦ କରିବେ? ପ୍ରଥମେ ତ ଧନ୍ୟବାଦ ଦେବି ଭଗବାନଙ୍କୁ। ସବୁବେଳେ ସତ୍ୟର ଜୟ ହେଇଥାଏ। ଆଉ ଏଇଟା ଗୁରୁ କମ୍ପୋଜ୍ କରିଥିଲେ, ଗୁରୁ ଟ୍ୟୁନିଂ କରିଥିଲେ, ବାଦ୍ୟକାର ମାନେ ସମସ୍ତେ ବଜେଇଥିଲେ, ତାଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ରେକର୍ଡସ୍ ଯିଏ କୋଲକାତାରେ କରିଥିଲେ ତାଙ୍କୁ ବି ଧନ୍ୟବାଦ, ଲେଖକକୁ ବି ଧନ୍ୟବାଦ। ଆଉ ସର୍ବପ୍ରଥମେ ଯେଉଁମାନେ ପ୍ରଚାର ପ୍ରସାର କଲେ ଶ୍ରୋତା ଆମର ଆକାଶବାଣୀ ସମ୍ବଲପୁର, ଏଇଟା ତାଙ୍କୁ ବି ମୋର ଧନ୍ୟବାଦ। ହେ ରଙ୍ଗବତୀ ଗୋ ରଙ୍ଗବତୀ ହେ ରଙ୍ଗବତୀ ଗୋ ରଙ୍ଗବତୀ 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 କ'ଣ କଲ ତା ହଁ ପଦେ କହନ କଥା ହାଏ ରଙ୍ଗବତୀ ରଙ୍ଗବତୀ କ'ଣ କଲ ତା ହଁ ପଦେ କହନ କଥା ହଇ ଗୋଲାଜେ ଲାଜେ ଗୋଲାଜେ ଲାଜେ ହେ ଲାଜେ ଲାଜେ ଗୋଲାଜେ ଲାଜେ ହାଏ ଲାଜେ ଲାଜେ ନଈ ଯାଉଛେ ମଥା ଗୋ ନାଇଁ କର ନାଇଁ କର ଅଥା ଏ ଲାଜେ ଲାଜେ ନଈ ଯାଉଛେ ମଥା ଗୋ ନାଇଁ କର ନାଇଁ କର ଅଥା। ପୂର୍ବରୁ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କୁ ପଦ୍ମଶ୍ରୀ ମିଳିଥିଲା, ସେଥିରେ ଆପଣ ଟିକେ ମନ ଦୁଃଖ ବି କରିଥିଲେ? ଜମା ନାଇଁ, ଏପର୍ଯ୍ୟନ୍ତ ବି ମୋ ମନରେ ଦୁଃଖ ନାହିଁ। ପଦ୍ମଶ୍ରୀ ମିଳିବାରେ ଟିକେ ବିଳମ୍ବ ହେଲା କି? ବିଳମ୍ବ ଶୀଘ୍ରରେ କିଛି ନୁହେଁ, ବିଳମ୍ବରେ ହେବ ଶୀଘ୍ର। ଯୋଉଟା ସତ୍ୟ, ଯୋଉଟା ଟ୍ୟାଲେଣ୍ଟ ଅଛି, ସେଟା ଦିନ ନା ଦିନ ଅନେକ ସମୟରେ କଣ୍ଟ୍ରୋଭର୍ସି ବି ଆସିଛି। ସେ ସୋନା ମହାପାତ୍ର କୁହନ୍ତୁ କି ସେ ନୀତିମୋହନ କୁହନ୍ତୁ, ଯିଏ ବି ଗାଇଥାନ୍ତୁ ନା କାହିଁକି, କିନ୍ତୁ କ୍ରିଷ୍ଣା ପଟେଲକୁ କେହି ବିଟ୍ କରିପାରୁନାହାନ୍ତି। ତ ଏଇ ନେଇ ସେ ତାଙ୍କର ପ୍ରତିକ୍ରିୟା କ'ଣ ରଖିବେ, ଯାହାର ଫଳସ୍ୱରୂପ ପଦ୍ମଶ୍ରୀ ଆଜି ମିଳିଛି କି ତାଙ୍କୁ ମଳେ? ପଦ୍ମଶ୍ରୀ ପାଇଲେ କାହାକୁ ଖୁସି ନ ଲାଗେ, ସମସ୍ତଙ୍କୁ ଖୁସି ଲାଗିବ। ଡେରି ହେଲା ସମସ୍ତେ ତ ଜାଣିଲେ, ଡେରି ହେଲା ହେଲା ପାଇଲି ତ। ଆପଣ ଭାବିଥିଲେ ମ୍ୟାଡମ, ଆପଣ ଭାବିଥିଲେ ଯେ ପଦ୍ମଶ୍ରୀ ପାଇବେ ବୋଲି ଭାବିଥିଲେ, ଆଶା କରିଥିଲେ? ମୁଁ ଆଶା କରିନଥିଲି। ଆପଣ ସବୁବେଳେ କହୁଥିଲେ ଯେ ଜିତେନ୍ଦ୍ର ହରିପାଲଙ୍କୁ ମିଳିଲା, ମତେ ମିଳିଲା ବୋଲି କହୁଥିଲେ ଆପଣ ସବୁବେଳେ। ଆଜି ଆପଣ ସେଇଟା କେବେ ନାହିଁ, ଆପଣ ମିଛା କହୁଛନ୍ତି, ମୁଁ କେବେ କହିନି ଜିତେନ୍ଦ୍ର। ସେ କଥା ଚର୍ଚ୍ଚା ହଉଥିଲା, ଚର୍ଚ୍ଚା ହଉଥିଲା ସେ କଥା। ପଦ୍ମଶ୍ରୀର ନାଁ ମୁଁ ଉଠେଇନି, ମୁଁ ଖାଲି କହୁଥିଲି ଯେ ମତେ ପଦ୍ମଶ୍ରୀ ନ ମିଳିଲେ ବି ଦୁଃଖ ନାହିଁ, ମତେ ମୋ ଜନତା ଜନାର ତାଳି ଦରକାର, ମତେ ପଦ୍ମଶ୍ରୀ ଦରକାର ନାହିଁ।